ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି କହିଥିଲି ଆପଣଙ୍କୁ ଆଉ ଥରେ ଦେଖାହେବ ଛତୁର ଗୋଟେ ନୂଆ ଆଇଟମ୍ସରେ। ପାର୍ଟ ୱାନ୍ରେ କହିଥିଲି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ବେସିକାଲି ଆମର ଓଡ଼ିଶାରେ ବନାଯାଏ, ସମସ୍ତଙ୍କର ଫେଭରାଇଟ୍। ଗାଁ ମାନଙ୍କରେ ଚୁଲିରେ ଆମେ ସାଧାରଣତଃ ବନେଇଥାନ୍ତି, ବୁଢ଼ୀ ମା' ମାନେ ବା ମା' ମାନେ ବନେଇଥାନ୍ତି ଛତୁ ପତ୍ରପୋଡ଼ା। ହଁ ଆଜ୍ଞା, ତ ଛତୁ ପତ୍ରପୋଡ଼ା ତ ଆମର ବେସିକାଲି ପାଳ ଛତୁ ବା କୁଟା ଛତୁ କହିପାରିବା, ସେଥିରେ ବେଶୀ ଟେଷ୍ଟ ଲାଗେ। କିନ୍ତୁ ବାହାର ଜାଗାରେ ତ ଆଜ୍ଞା ପାଳ ଛତୁ ବା କୁଟା ଛତୁ ତ ମିଳିବନି, ତ ମୁଁ ଏଇଟା ବଟମ୍ ଛତୁରେ ହିଁ ବନେଇଛି। ତ ଯେଉଁ ଭାଇ ଭଉଣୀମାନେ ବାହାରେ ରହୁଛନ୍ତି, ତ ସିଏ ଆରାମସେ ଏଇ ବଟମ୍ ଛତୁରେ ବି ପତ୍ରପୋଡ଼ା ବନେଇ ପାରିବେ। ତ ମୁଁ ଏଇଠି ଛତୁକୁ ଭଲ ଭାବରେ ଧୋଇକି କାଟି ନେଇଛି। ସେଥିରେ ଗୋଟେ ଆଳୁ ଛୋଟ ଛୋଟ କରି କାଟି ଦେଇଛି, 2ଟା ପିଆଜକୁ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଆଉ ସେଥିରେ ମସଲା ଗୋଟେ ମିଶାଇଛି, ସୋରିଷ ମସଲା। ସୋରିଷ 2 ଚାମଚ, ଗୋଟା ଜିରା 1 ଚାମଚ, 2ଟି କଞ୍ଚା ଲଙ୍କା ଆଉ 5ଟି 6ଟି ରସୁଣ କୋଳା ନେଇକି ମୁଁ ତାକୁ ବାଟି ଦେଇଛି। ତ ତାପରେ ସେଥିରେ ଆମେ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେବା, ଆଉ କିଛି ବେସିକ୍ ମସଲା ଗୁଣ୍ଡ ଯେମିତିକି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିଶାଇକି ସେଥିରେ ଆମେ ମେନ୍ ପକାଇବା କଞ୍ଚା ସୋରିଷ ତେଲ, ଯେଉଁଟାକି ଏଇଟା ଡିଶ୍ର ମେନ୍ ଫ୍ଲେଭର୍। ତ ଯେହେତୁ ଆମେ ଏଇଟା ପତ୍ରପୋଡ଼ା ବନାଉଛୁ, ତ କିଛି ତ ଗ୍ରିଲ୍ ଫ୍ଲେଭର୍ ଦରକାର। ସେଥିଲାଗି ଗୋଟେ ଗିନା ବସେଇକି ଗୋଟେ ଚାରକୋଲକୁ ଗ୍ୟାସ୍ରେ ଗରମ କରିକି ନେଇଯାଇଛି ଏବଂ ତା ଉପରେ କିଛି କଞ୍ଚା ସୋରିଷ ତେଲ ପକାଇଛି। ଚାରକୋଲ ଆଜିକାଲି ଇଜିଲି ଆଭେଲେବଲ୍ ମାର୍କେଟରେ ହେଇଯାଉଛି। ଯଦି ବି ଆପଣଙ୍କ ପାଖରେ ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ। ତ ମୁଁ ଏଇଠି 2 ଖଣ୍ଡ କଦଳୀ ପତ୍ର ନେଇଛି। ପ୍ରଥମେ ଆକୁ ମୁଁ ଗ୍ୟାସ୍ରେ ସେକି ନେଇଛି, କାରଣ କଦଳୀ ପତ୍ରଟି ଫାଟିଯାଏ ଯଦି ଆମେ ତାକୁ ନ ସେକିବା। ତ ମୁଁ ଏଠି ତ ଘରେ ଏକା ରହୁଛି, ତ ସେଥିଲାଗି ପତ୍ରକୁ ଫୋଲ୍ଡ କରିକି ସୂତାରେ ବାନ୍ଧିବା ଟିକେ ସିଙ୍ଗଲ୍ ହ୍ୟାଣ୍ଡକୁ ଟିକେ ପ୍ରୋବ୍ଲେମ୍। ତ ଫିର୍ ବି ମୁଁ ଏଠି ବାନ୍ଧି ନେଇଛି। ଯଦି ଆପଣଙ୍କର ଘରେ କିଏ ଥିବେ, ତ ହେଲ୍ପ ନେଇପାରିବେ, ତ ବେଟର୍ ରହିବ। ତ ମୁଁ ଏଇଠି ସୂତାଟି ଯାବି ହଉ ମୁଁ 2ଟି ପତ୍ରକୁ ନେଇକି ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେଇଛି। ତାପରେ ତାକୁ ଗୋଟେ କଡ଼େଇରେ କିଛି ତେଲ ପାଣି କିଛି ବି ଦେଇନି, ତାକୁ କିଛି ସମୟ ପାଇଁ ବସେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି 10 ମିନିଟ୍ ଯାଏଁ। ତାପରେ ମୁଁ ଏଠି ଗୋଟେ ତାୱା ନେଇକି ତାକୁ ଓଲଟେଇକି ପୁଣି 15 ମିନିଟ୍ରୁ 20 ମିନିଟ୍ ଯାଏଁ ବସେଇଦେଲି। ପାଣି ତ ନିହାତି ବାହାରିବ ଛତୁରୁ, ତ ସେଥିପାଇଁ ତାକୁ ଟିକେ ଭଲ ଭାବରେ ଦେଖୁଥିବେ ଯେମିତି ତଳେ ନ ଲାଗେ। ତ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଏ। ତ ଏଇଟା ଏବେ ରେଡ଼ି ହେଇଯାଇଛି ଆମର ଛତୁ ପତ୍ରପୋଡ଼ା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଖାଳ ସାଙ୍ଗକୁ ଛତୁ ପତ୍ରପୋଡ଼ାର ବହୁତ ସୁଆଦିଆ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।